ଯାହା ବି କୋଉ ସାଙ୍ଗମାନେ ମୁଁ ରାତିରେ ଏଇ ଜାଗାରେ ଶୁଏ। ମୋତେ ଯେମିତି ଝିଅ ଜଣେ ଡାକିଦେଲେ ମୁଁ ଉଠିକି ଯାଇପାରିବି। ଆମ ଗାଁଙ୍କ ପିଲାଙ୍କ ନୀତି ଜାଣିଛି, ସେଥିପାଇଁ ମୁଁ ଆସିକି ଭିତରେ ଶୋଇଲି। ଏଠି ଶୋଇଲେ କେହି ମୋତେ ଆଉ ଉଠେଇ ପାରିବେନି। ନା ଆମ ପିଲା ବି ମୋ ଠାରୁ ଚାଲାକ ବାହାରିଲେ। ଟାଇମ୍ ହେଇଛି 11:47। ବାସ୍ 12 ମିନିଟ୍ ଭିତରେ ତାକୁ ଉଠେଇ ପାରିବାନି, ଆରାମସେ ଉଠେଇବା। ମିଶନ ଶକ୍ତିରେ ବାହାରି ଗଲେ ସେମାନେ। ଏ ବ୍ରଏଲର ମାଂସ ଛଡ଼ା ମୁଁ କିଛି ବି ଦେମିନି। ହେଁ, ଖାଲି ମାଂସ 2 ପିସ୍ ପାଇଁ। ହେଁ, ତମେ କିସ ସେଇଟାରେ ତମେ ଯଦି ବର୍ଷାଇ ଯାଇକି ଖାଇ ଦେଇଥିନେ ଟିକେ ଭଲସେ ଖାଇଥାନ୍ତ। ହେଁ, ଆମ ମାନେ ଜୀବନ ମାନେ ସେ ବ୍ରଏଲର ଚିପିସ୍। ନା ବିଶ୍ୱାସ କର, ମୋ ଜୀବନ ଫାଷ୍ଟ ଟାଇମ୍ ଆଜି କେକ୍ କାଟି ମୋତେ ହସ ଲାଗୁଛି। ବିଶ୍ୱାସ କର, ମୋ ଜୀବନ ବୋଧେ ଏଇଟା ଫାଷ୍ଟ ଟାଇମ୍ ହବ। କ୍ରିମ୍ ଭାରି ଭଲ ଲାଗିବ। ରୋଇଟା କରିବା ମାଂସ 2 ପିସ୍, 4 ପିସ୍, 6 ପିସ୍, 250 ମାଂସର କାମ ଖତମ। ସାଙ୍ଗସାଥି ସହିତ ଯଦି ସମ୍ପର୍କ ଭଲ ଥିବ ନା, ତମ ଦୁଃଖ ସମୟରେ ଅଧା ଦୁଃଖ ସେମାନେ ନେଇଯିବେ, ଆଉ ଖୁସି ସମୟରେ ତମର ଖୁସିଟାକୁ ସେମାନେ 2 ଗୁଣା କରିଦେବେ। ଦେଖିପାରୁଥିବେ କିଏ ତାରା ଲେମ୍ପ କାମ ସାରି ଆସିକି ନ ଶୋଇକି ମୋ ପାଇଁ ଚାହିଁଛି, କିଏ ଏଇଠି ବି ସିଫ୍ଟ ଡ୍ୟୁଟି ସାରି ଆସିକି ଚାହିଁଛି, କିଏ ତ 2 ଜଣ କଲେଜ ଯାଉଛନ୍ତି, କଲେଜ ଆସିକି ନ ଶୋଇକି ମୋ ପାଇଁ ଚାହିଁଛନ୍ତି। ସପନ କି ଲେମ୍ପ କାମ ସାରି ଆସିକି ମୋ ପାଇଁ ଚାହିଁଛି, ଇଏ ବଣ୍ଟି ବି ସିଫ୍ଟ ଡ୍ୟୁଟି ସାରି ଆସିକି ମାନେ ଶୋଇ ନାହିଁ ଚାହିଁଛି। ଏପଟେ ରହିଲା ଇଏ ହଉଛୁ ଚିକନୁ, ସିଏ ବି କଲେଜ ଯାଉଛି ବର୍ତ୍ତମାନ, ସିଏ ବି ଅଛି। ଆଉ ଇଏ ତମ ପୁତୁରା ଯିଏକି ଦୂରତା, ତାର କେକ୍ ପୁରା ତାର ମୁହଁରେ ବ୍ରଣ ବାଜିବ। ଯାହାବି କୁ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ। ମାନେ ମୋ ଜୀବନ ଏତେ ଭଲ ଗୋଟେ ଦିନ ଦେଇଥିବାରୁ, ମୋର ଜୀବନ କେବେ ମାନେ କେକ୍ କାଟି ନଥିଲା ବୋଧେ, ମୋ ଜୀବନ ଫାଷ୍ଟ ଟାଇମ୍। ତ ଚାଲ, ଯାହାବି ଯେତିକି ମାନେ ସମୟ ସେଠି ରହିଲେ ନା, ବହୁତ ହିଁ ଏନ୍ଜୟ କରିଥିଲେ। ତ ଏତେ ଭିତରେ ସମସ୍ତେ କେକ୍ ମାରା ହଉଛି ସପନ ମହାନ୍ତି, ଯିଏକି ମାନେ ନା ଗାଧେଇମିନି ଭାଇ, ରାତିରେ ମୁଁ ବି ଗାଧେଇବି, ମାନେ ତୁମକୁ ବି ଗାଧେଇତେ ପଡିବ। ସମସ୍ତେ ଚାଲ ମୁହଁ ଦେଖେଇ ଦିଏ, ଆମେ ଟିକେ ଭଲସେ କେକ୍ ମାରିଦବୁ ବାସ୍। ଯାହା ବି ହଉ ମାନେ ବେଷ୍ଟ ଥିଲା, ସମୟଟା ମୋ ପାଇଁ ବହୁତ ସୁନ୍ଦର ଥିଲା। ୱିଶ୍ ୟୁ ମେନି ମେନି ହ୍ୟାପି ରିଟର୍ନ ଅଫ୍ ଦ ଡେ। ଭଲ ଥିଲା, ଆଜ୍ଞା। ଆଉ ଟିକେ ଭଲ ହେଇପାରିଥାନ୍ତା। ଅସୁବିଧା କେଠି ରହିଲା? ସକାଳେ କହିଥିଲେ ହରିଆରେ ଦେଖିଥାନ୍ତେ, ତାଙ୍କୁ ଦେଖିପାରିଲେନି। ସକାଳେ କିଏ ବୋଟଲ ପକେଇଛି କହିଦେବେ। ବାପା ଆମେ ରଖିଲେ ସେମାନେ ଦେଖିବେ ବୋଲି ସକାଳୁ କରି ସବୁ ରଖିଛ ଭାଇକି ବୁଢ଼ା ଘର ବୁଝିପାରିବେନି କାହାର ଗଲା। ନ ବୁଝିବା ଦରକାର। ଯାହା ଗାଁ ଛକଟାରେ ତୁମେ ଗୋଟେ କରୁଛ, ଦିନରେ କରିଥିଲେ ଗାଁରେ ଆଉ 4 ଜଣ ଲୋକ ସାମିଲ ହେଇଥାନ୍ତେ। କେକ୍ ଖାଇ ପାରିନଥାନ୍ତେ, ଆମେ ସ୍କୁଲେଇ ନଥାନ୍ତା।